नमस्कार जय जगन्नाथ मुझे आप लाइफ ऑफ पब्लिक चैनल स्वागत बेसिक सातटा पाखापाखि आज भिडियोटा आरंभ हो आज पूरा शीघ्र उठी जाइए भिड करने आप देखापी चलते ए जा देखा कौन हो कौन रोषेईबास से तो रोषे भिड खाली देखी आ तो कड़े जानी सका तो जहाँ ये रोषे हुए से रोषे भिड खाली देखी ए देखते आम डाली पकड़ा फास्ट सोरिष तेल पड़ जाइए डाली को सिझाई रखी जाए लंका देखो शुखिला लंका पड़ा पंचफुटन पड़ा डाली जो सिझाई रखा पड़ो एबे हमरो डाली टे चीनी बुड़ीगला चीनी बुड़ीगला टे भल लगे देखे पानी कैमेरा चीनी देखते पड़ा पटिके ना पके मीठा लगे आमर कलरा चिप्स हम बोली राशि पड़ जाइए कलरा कटा राशि पड़ जाइए हलदी पड़गला आमर लुण पड़ा टे कॉर्नफ्लावर पड़ा बेसन पड़ो बेसन टे पड़ा अदा रसुण अदा रसुण लंका आगे पड़ोदी पूरा मिसाईगले देखो अदा रसुण जो छिचा पहला टे पा जाइए पहले आहरी बढ़िया टे अदा रसुण पड़े लगे बेसी जमा पा देवेनि कन्फ्लावर पानी हो ना पानी अल्प अल्प पानी जाए ये देखो गजम को आई खायापी ये पनीर कटाई पनीर आ पोटल तरकारी हम मो मौसी आस बोलिकी आग मोपाई भात डाली कलर चिप्स करदे पछरे तरकारी हम देखे पारे कि कटाई जेहतु देखे देखो पनीर आ पोटल आई पूरा देसी पोटल सब तरकारी हम गला सब से हम आस्ते आस्ते मैं एना खाली भात डाली करके तरकारी हम पछरे आमर कलरा चिप्स बोलिए आसले चुली हम आ तेल फास्ट पड़ जाइए देखो कलरा पूरा फेंटा भलसे पूरा पूरी बेसी पानी फाणी बेसी आईनी आ सब तेल टे गरम होगा सब पड़ो गोटे गोटे देखो आगू आम पूरा काठ रोचे काठ खाली आसला देखी काठ रोचे आमर गैस फेस तो सब सरीगले आस्ते आस्ते काठ रोषे होम तो भी सब हुए आ खाली भातटा बसे कि सब तरकारी पत्र सब हो चुली सब हो जाए गैस ना बोलिका से ये आम सब हुए रोषे देखते आमर कलरा पड़ा गोटे पट साइड होगा आउ गोटे पट साइड पुणी उल्टा पूरा बढ़िया पूरा देखा बेसी भी मसला मैंने आम जो पाउडर जाए कॉर्नफ्लावर पाउडर किसी पड़ी अल्प दिखाई पूरा ये देखते होगला आमर पढ़ा पूरा एमती पूरा लाल लाल टे पड़गले पूरा काटदेवे
ହଉ ସେ ଲଗା ଲଗି କର ଖାଇବାକୁ ଦେଇଛି ନା ନାଇଁ। ଏବେ ଦେଖନ୍ତୁ ଆମର ହେଇଯାଇଛି କଲରା ଚିପ୍ସ ଟିକେ ଖାଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଯେଉଁ ରାଶିଟା ପଡ଼ିଥିଲା ବଢ଼ିଆ ଲାଗୁଛି, କିନ୍ତୁ ଟିକେ ଲୁଣ କମ୍ ଅଛି, ଚଳିବ କିନ୍ତୁ ଚଳିବ। ଉପମା ତରକାରୀ ଖାଇକି ପୁରା ରାଗ ହେଇଯାଇଛି, କିନ୍ତୁ ହଉଛି ପୁରା ସେଠି ଆସି କଲମଣ୍ଡେ ପୁରା ମାନେ ଇଏ ଚେପ କାଢ଼ି ପୁଣି ଆଜି ଦେଖିବାକୁ ତରକାରୀ କେମିତି ରାଗ ହେଇଛି। ଆରେ ସେଇଟା କଣଟା କାହା ଲାଞ୍ଜ ଜାଣିନୁ? ସେଇଟା କାହା ଲାଞ୍ଜ ଗୋଟେ ଆରେ ଲାଞ୍ଜ କାର ପୁରେଇ କହୁନୁ ଏଇ ଲାଞ୍ଜ କାର ପୁରେଇଛୁ କହିଲୁ କାହା ଲାଞ୍ଜ ସାପନ କାହା ଲାଞ୍ଜ ଏଇଟା କାହା ଲାଞ୍ଜ ଗୋଟେ ପୁରେଇ ବୁଲିଲେ। ଆରେ ଇଏ କାହାର ଏଇଟା? ଏଇ ବାଲା ଇ ଆଇଲା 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 ଇ ସାପ। ଆରେ ସାପକୁ ଇଏ ପୁରେଇ ବୁଲୁଛି, ସାପ ଲାଞ୍ଜକୁ ଦେଖ, ସାପ ଲାଞ୍ଜକୁ କେମିତି ପୁରେଇ ବୁଲୁଛି ତା ଭିତରେ। ଚମ୍ପି ନେଉଳ ଆଇଲା। ସେଇଆଡେ ଅଛି ରେ ପଛପଟେ ଅନେଇଥିବ କିଏ ରେ? ଯୋଉ ମୁଁ ଛୋଟରେ ଖେଳୁଥିବି ଆଉ ବଡ ମାନେ ଅନେଇକି ଚଙ୍କିକି ପଳେଇବ ଡରିକି। ସାପକୁ ତା ଭିତରେ କେମିତି ପୁରେଇକି ସେ ରଖୁଛି। ଲାଞ୍ଜ ଲାଞ୍ଜକୁ ଘୋଷାଡ ସମସ୍ତେ କହୁଛି। ଏମିତି କରୁଛି ସେ। କଣ ତା ଭିତରେ ପୁରେଇଛି? ତା ଭିତରେ କଣ ଅଛି? ଆରେ ମୁଣ୍ଡ ଖାଇଗଲା କଣ? ମୁଣ୍ଡ ଖାଇଗଲା। ନା ମୁଣ୍ଡ ଖାଇଗଲା ତ। ତା କଥା ପଚାରିଲେ ସେ କହୁଛି ମୁଣ୍ଡ ମୋର ଖରାପ ହବ। ଏଇଟା କଣଟା? ସାପ ମୁଣ୍ଡ ଖାଇବ। ସାପ? ଜାଣିନା ନା ବା ମୁଁ ଜାଣିପାରୁନି। ମୁଁ ଜାଣିପାରୁନି ବା। କଣଟା ଟିକେ କହିବୁ ନା ଆଉ ଦେଖେଇବି କଣ? ତୁ କହିବୁ ନା ଆଉ। ବଡ ସାପ କହୁନୁ? କି ସାପ? ବଡ ସାପ। ବଡ ସାପ ନୁହଁ, ଯୋଉ ହ୍ୱାଇଟ ଆଉ ଅରେଞ୍ଜ ଆଉ ବ୍ଲାକ। କୋଇଟା ନାଗ ସାପ? ନାଗ ସାପ ନୁହଁ, ମୁଁ କଣ କରୁଛି? କଲରା ସାପର ଷ୍ଟେପ ଥିବ, ସେଇଟା ହଉଛି ସାପର ରେଞ୍ଜ। ସ୍କୁଲ ଆଜି କେତେ ଦିନ ହେଇଗଲା ଗଲୁନି? ସ୍କୁଲ ତୋର କେତେ ଦିନ ହେଲା? ଆରେ ସ୍କୁଲ କେତେ ଦିନ ହେଲା ଯାଇନୁ? କେତେ ଦିନ ହେଲା? ଆଉ ସ୍କୁଲ ଯିବୁନୁ? 8 ଦିନରେ। 18 ଦିନ ହେଲା? ମୁଁ 10 ମିନିଟରେ ଯାଇକି 5 ମିନିଟ ଯାଇକି ଆସିଲି ଆଉ ଛୁଟି ହେଲା। ଆଉ ସ୍କୁଲ ପାଠ ପଢିବୁନି ଯିବୁନୁ? ପାଠ ପଢିବୁ ନା ପଢିବୁନୁ? ଆଉ ପଢିବୁନୁ? ତାହେଲେ ରେଡି ଆଉ ଗଧ ହବୁ ତୁ ଆଉ। ପାଠ ପଢିବି ଯେ ମୋର ଛୁଟି ଅଛି। ପଢିବିନି ଛୁଟି ସେଇଟା ହଉଛି ମୁଁ ପଢିବିନି କହୁଛି। ପାଠ ପଢିବୁନି ତାହେଲେ? ଆଜି ମୋ ଛୁଟି। କୁଆଡେ ଚାଲ? ମୁଁ ଘରକୁ ଯିବାକୁ। ରହୁନୁ। ଦେଖନ୍ତୁ ଆମର ପାପଡ଼ ଛଣା ହେଲାଣି। ଗୋଟେ ନୂଆ ପାମ୍ପଡ଼ ବଢିଆ କେମିତି ଲାଗୁଛି। ପାମ୍ପଡ଼ ଗୁରା ଛୋଟ ଛୋଟ ପାମ୍ପଡ଼ ବଢିଆ ଲାଗୁଛି। ଶାଗୁ ପାମ୍ପଡ଼ ଗୋଟେ, ଶାଗୁ କି କୋଉ ପାମ୍ପଡ଼ ଗୋଟେ ଆଉ ତା ଦେହରେ ଜିରା ଫିରା ପଡୁଛି, ପୁରା ବଢିଆ ଲାଗୁଛି। କଣ ହେଲା କହିଲୁ? କଣଟା? ମୁଗ ଗଛ। ମୁଗ ଗଛ କାଇଁ? ଦେଖନ୍ତୁ କେତେ ବଡ ଗଛଟା ହେଇଗଲାଣି ତାର। ମୁଗ ଗଛ। ଏବେ ମୁଁ ପୁରା ଗଛ କରିଦେବି, ବଡ ଗଛ ଯେମିତି ସେଇ ଗଛ ହେଇଛି। କେମିତି କରିବୁ? ହଁ ମୁଁ ଦେଖିଛି। ମୁଁ ଦେଖିଛି ବା ସେଇ ଗଛ ମୁଁ କରିଦେବି। ହଉ ଦେଖନ୍ତୁ ଏତିକ ବି ପଇଲା, ସେତିକ ଛଣା ହେଇକି ରଖାଗଲା। ଏତିକ ଆଉ ଦିଟା ଥିଲା ସବୁ ପଡିଗଲା। ଆଇଲୁ ଫୋନ। ମୁଁ ବାହାରି ଗଲେ କାମକୁ ଯିବା ପାଇଁ। ଆଉ ଆଜିର ଦେଖନ୍ତୁ ଏଠି ଭାତ ଅଛି ଆଉ ଡାଲି, କଲରା ଚିପ୍ସ, ପାମ୍ପଡ଼, ଆଜି ଏତିକି ଜିନିଷ ହେଇଛି। ଆଉ ତରକାରୀ ସେ ପଛରେ ହେବ। ମୁଁ ଏତିକ ମୋ ପାଇଁ ହେଇଯାଇଛି, ମୁଁ ଏବେ ନେଇକି ଯାଉଛି। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ନୂଆ ଭିଡ଼ିଓ ଦେଖା। ଏଠି କ'ଣ କରୁଛୁ? ଲାଜ ଦେଖିଲୁ।
ଏଇଠି ଦେଖିକି ବସିକି ଦେଖନ୍ତୁ କେମିତି ଶୋଇକି ଏଠି ବସିକି ଟିଭି ଦେଖୁଛି। ସାପ ଭିତରେ ଅଛି। ସାପ ଅଛି, ସାପଟାକୁ ରଖିକି ସେଇଠି ଶୋଇକି ତାକୁ ପୋଷା ପାଳୁଥା ହେଲା। ଶୋଇଛି ଦେଖୁନାହାନ୍ତି କେମିତି ଶୋଇକି ତାକୁ ଧରିକି ସେଇଠି ବସିକି ଖେଳୁଛି ଆଉ। ଟିକେ ଡରେଇ ଦଉଟି ସାପ ସମସ୍ତଙ୍କୁ, ସାପ ଟିକେ ଡରେଇ ଦଉଟି। ଦେଖିକି ଡରେଇ ଦଉନି ଟିକେ, ସବୁ ଦେଖିକି ଯେମିତି ଡରିଯିବେ ଭିଡ଼ିଓରେ ଦେଖା। ତା ଭିତରେ ଲାଞ୍ଜ ପୁରେଇଛି, ସାପ ପେଡ଼ି ଭିତରେ ତାକୁ ରଖିଛି ଆଉ, ପେଡ଼ି ଭିତରୁ ବାହାରିବ ଆଉ। ହଉ ଥା ମୁଁ ଯାଉଛି, ବଇଥା, ବାଏ ବାଏ। ହଁ ବାଏ ବାଏ କରିଦେ। ହଁ ଥା, Like, subscribe and back at college. ଏମିତି ହଉଛି ଦେଖ।